ଓମ୍ ଶାନ୍ତି। ମଣିଷ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ କ'ଣ ହେବା ଉଚିତ? ଆମେ ଯଦି ସାଧାରଣ ଭାବେ ଜଣକୁ ପଚାରିବା ଯେ ତୁମ ଜୀବନର ଲକ୍ଷ୍ୟ କ'ଣ, ତେବେ ସେ ସାଧାରଣତଃ ଉତ୍ତର ଦେଇଥାଏ ଯେ ମୋ ଜୀବନର ଲକ୍ଷ୍ୟ ହେଉଛି ଜଣେ ଡକ୍ଟର ହେବା, କିମ୍ବା ଇଞ୍ଜିନିୟର ହେବା, କିମ୍ବା ଶିକ୍ଷକ, କିମ୍ବା ସୈନିକ, ଆଇଏଏସ୍, ଓଏଏସ୍ ଇତ୍ୟାଦି ଇତ୍ୟାଦି କହିଥାନ୍ତି। କିନ୍ତୁ ପ୍ରକୃତରେ ମଣିଷ ଜୀବନର ଲକ୍ଷ୍ୟ କ'ଣ ଏଇଆ ନା? ତେବେ କ'ଣ, ଆମେ ମଣିଷମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛୁ, ଆଉ ଦିନେ ମୃତ୍ୟୁବରଣ ମଧ୍ୟ କରିବା, ଏହା ସୁନିଶ୍ଚିତ। ଧରାପୃଷ୍ଠକୁ ଆସିଲା ପରେ ଏଠାରେ ମଣିଷ ନିଜର ପ୍ରକୃତ ଲକ୍ଷ୍ୟକୁ ଭୁଲି ଯାଇଥାଏ। ନିରାଡ଼ ସତ୍ୟ କଥା ହେଉଛି ମଣିଷର ପ୍ରକୃତ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି କରିବା, ଆଉ ସେହି ଲକ୍ଷ୍ୟ ଅର୍ଥାତ୍ ମୋକ୍ଷ ପ୍ରାପ୍ତି ପାଇଁ ଆମେ ଅଗ୍ରସର ହେବା ଉଚିତ। ହେଲେ ଏ ଧରାପୃଷ୍ଠକୁ ଆସି ଆମ ପ୍ରକୃତ ଲକ୍ଷ୍ୟ ପଥରୁ ସମ୍ପୂର୍ଣ୍ଣ ବିଚ୍ଛିତ ହୋଇଯାଇଥାଉ ଏବଂ ଭୋଗବାଦୀ ବନିଯାଇଥାଉ। ଏ ଧରାପୃଷ୍ଠରେ ମଣିଷ ଭୋଗବାଦୀ ହୋଇ ଦୁଃଖ କଷ୍ଟ ଅଶାନ୍ତି ଭିତରେ ଗତି କରୁଛି। ପ୍ରତ୍ୟେକ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମ ପ୍ରତି ଅନେକ ଲୋକଙ୍କ ଦାନ ରହିଥାଏ। ଯେପରି ଆପଣ ଯଦି କଟକ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କଟକରେ କିପରି ପହଞ୍ଚି ପାରିବେ ସେହି ଚିନ୍ତା ନିଶ୍ଚୟ ଆସିବ, କାରଣ ଆପଣ ଏକାକୀ କଦାଚିତ ପହଞ୍ଚି ପାରିବେ ନାହିଁ। କଟକ ପହଞ୍ଚିବା ପାଇଁ ଆପଣ ନିଶ୍ଚୟ ବସ୍, ଟ୍ରେନ୍, ଗାଡ଼ି ମଟରର ସାହାଯ୍ୟ ହିଁ ନେବେ, ତାପରେ ଯାଇ ଆପଣ କଟକରେ ପହଞ୍ଚି ପାରିବେ। ଠିକ୍ ସେହିପରି ମନେ କରନ୍ତୁ ଆପଣଙ୍କର ଲକ୍ଷ୍ୟ ଜଣେ ଡକ୍ଟର ହେବା ବା ଇଞ୍ଜିନିୟର ହେବାର ଅଛି, ତେବେ ଆପଣଙ୍କୁ ଏଥିପାଇଁ ବହୁତ ପାଠ ପଢ଼ିବାକୁ ହେବ, ଆଉ ସେହି ପାଠ ପଢ଼ିବା ପାଇଁ ଶିକ୍ଷକ ଅଧ୍ୟାପକମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ ଏବଂ ନିଜର କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଡାକ୍ତର ହେବା ପାଇଁ ଆପଣ ଯେପରି ଅନ୍ୟର ସାହାଯ୍ୟ ଏବଂ ନିଜର ପରିଶ୍ରମ କଲେ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ସେହିପରି ଜୀବନର ପ୍ରକୃତ ଲକ୍ଷ୍ୟ ହାସଲ ପାଇଁ ଆମେ କ'ଣ କରୁଛେ? ଆଜିକାଲି ତ ଆମେ ସମସ୍ତେ ଭୋଗବାଦୀ ହୋଇଯାଉଛେ। ଭୋଗବାଦୀମାନେ କେବେ ହେଲେ ଆଧ୍ୟାତ୍ମିକ ପଥରେ ପରମାତ୍ମା ପ୍ରାପ୍ତିର ପଥିକ ହୋଇପାରନ୍ତି ନାହିଁ। ଦୁନିଆରେ ଦୁଇ ପ୍ରକାର ମଣିଷ ଅଛନ୍ତି, ଜଣେ ହେଲେ ଭୋଗବାଦୀ ଏବଂ ଅନ୍ୟ ଜଣେ ହେଲେ ଆଧ୍ୟାତ୍ମିକବାଦୀ। ଭୋଗବାଦୀମାନେ ଭୋଗକୁ ପ୍ରାଧାନ୍ୟ ଦେଇଥାନ୍ତି। ସେମାନଙ୍କ ମତରେ ଶରୀର ହିଁ ମୁଖ୍ୟ, ବଞ୍ଚିଥିବା ପର୍ଯ୍ୟନ୍ତ ଶରୀର ପାଇଁ ଯାହା ଯାହା ଭୋଗ୍ୟ ବସ୍ତୁ ରହିଛି ସେସବୁକୁ ଭୋଗ କରିବାକୁ ଚାହିଁଥାଏ, କାରଣ ମୃତ୍ୟୁ ପରେ ଆଉ ଏ ଶରୀର ରହିବ ନାହିଁ। ଏଣୁ ସେମାନେ ଭୌତିକ ବସ୍ତୁ ପ୍ରତି ଆକର୍ଷିତ ହୋଇଥାନ୍ତି, ଆଉ ଭୌତିକ ବସ୍ତୁ ପ୍ରାପ୍ତି ପାଇଁ ଜୀବନ ତମାମ ପରିଶ୍ରମ କରିକରି ସମ୍ପତ୍ତି ଠୁଲ କରିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର ଆବଶ୍ୟକ ହୁଏ ତାହା କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଏମିତି ସମୟ ଆସିବ ଯେ ତାଙ୍କ ପାଖରେ ଧନ ସମ୍ପତ୍ତି ପ୍ରଚୁର ଥିବ, ସେତେବେଳେ ସେମାନଙ୍କ ସଞ୍ଚିତ ଭୋଗ୍ୟ ପଦାର୍ଥ ତାଙ୍କ ପାଇଁ ଅନାବଶ୍ୟକ ହୋଇଯାଇଥିବ। ଆଗରେ ମିଠା ଥୁଆ ହୋଇଥିବ କିନ୍ତୁ ତୁମକୁ ସୁଗର ହୋଇଯାଇଥିବ, ଚାହିଁଲେ ବି ଖାଇପାରିବ ନାହିଁ। ଭୋଗୀ ସବୁବେଳେ ଶରୀରକୁ ପ୍ରାଧାନ୍ୟ ଦେଇ ଚାଲିଥାଏ, ତା ପାଇଁ ଶରୀର ହିଁ ସବୁକିଛି। ଭୌତିକ ଦ୍ରବ୍ୟ ପ୍ରତି ତାର ପ୍ରବଳ ଲୋଭ ହୋଇଥାଏ। ତାର ମତରେ ବର୍ତ୍ତମାନ ଜୀବନରେ ଖାଅ ପିଅ ଏବଂ ଜୀବନକୁ ଉପଭୋଗ କର, ବଳ ଥିବା ମଧ୍ୟରେ ନିଜର ଗର୍ବ ଅହଙ୍କାର ଯୋଗୁଁ ଏସବୁ କରିଥାଏ। କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ ସବୁ ଥାଇ ବି କିଛି ଉପଭୋଗ କରିପାରେ ନାହିଁ, ଫଳରେ ସେତେବେଳେ ପଶ୍ଚାତ୍ତାପ କେବଳ କରିଥାଏ ଏବଂ ଅତ୍ୟଧିକ ଦୁଃଖ ଅଶାନ୍ତିରେ ଜୀବନରେ ନର୍କ ଯନ୍ତ୍ରଣା ଭୋଗିଥାଏ। ସେହି ସବୁ ଦ୍ରବ୍ୟ ପାଇଁ କେବଳ ଝୁରି ଝୁରି ଦୁଃଖ ଯନ୍ତ୍ରଣା ଏବଂ ଅଶାନ୍ତିରେ ଜୀବିତ ଥାଇ ମୃତ୍ୟୁ ଯନ୍ତ୍ରଣା ପାଉଥାଏ। ଜୀବନ ତାର ବଞ୍ଚିବା ଦୁର୍ବିସହ ହୋଇ ଉଠେ, ଅଶାନ୍ତି ଭିତରେ ଘାଣ୍ଟି ହୁଏ, ସେ ମୃତ୍ୟୁ ପର୍ଯ୍ୟନ୍ତ ବି ଶାନ୍ତିକୁ ଖୋଜି ପାଇପାରେ ନାହିଁ। ଆଉ ଜଣେ ହେଲେ ଆଧ୍ୟାତ୍ମିକବାଦୀ ମଣିଷ, ସେ ଆତ୍ମା ଓ ପରମାତ୍ମା ଉପରେ ବିଶ୍ୱାସ କରିଥାଏ, ନିଜକୁ ଆତ୍ମା ମଣିଥାଏ। ଏ ଶରୀର କେବଳ ଆତ୍ମାର ଧାରକ ମାତ୍ର, ଶରୀରରେ ଆତ୍ମା ବାସ କରେ ତାକୁ ଜୀବାତ୍ମା କୁହାଯାଏ। ଆତ୍ମା ପାଇଁ ଜୀବନରେ
ସେ ପରମାତ୍ମା ପ୍ରାପ୍ତି ଦିଗରେ ବ୍ରତୀ ହୋଇଥାଏ। ଆଉ ଏ ଶରୀରକୁ ଜୀବିତ ରଖିବା ପାଇଁ ତାର ଆବଶ୍ୟକତାକୁ ପୋଷଣ ଯୋଗାଇଥାଏ। ତା ପାଇଁ କୌଣସି ଭୋଗ୍ୟ ବସ୍ତୁର ଆବଶ୍ୟକ ପଡ଼ିନଥାଏ। ବଞ୍ଚିବା ପାଇଁ କେବଳ ଖାଦ୍ୟ, ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର, ଆଉ ରହିବା ପାଇଁ ବାସଗୃହର ଆବଶ୍ୟକ କରିଥାଏ। ସବୁବେଳେ ଏତିକିରେ ସନ୍ତୁଷ୍ଟ ରହିଥାଏ, ତାର ଆବଶ୍ୟକତା ପାଇଁ ଅଭାବ ହିଁ ରହିନଥାଏ। ତେଣୁ ସନ୍ତୋଷ ଜୀବନଯାପନ କରିଥାଏ। ସେ ଆତ୍ମାର ମୂଳ ସାତଟି ଗୁଣ ଧାରଣ କରି ସେହି ମାର୍ଗରେ ଅଗ୍ରସର ହେଉଥାଏ। ଶରୀରର ଆବଶ୍ୟକ ପାଇଁ ଉପଯୁକ୍ତ ବ୍ୟାୟାମ କରିଥାଏ, ପୁନଶ୍ଚ ଆତ୍ମା ପାଇଁ ଧ୍ୟାନ ଯୋଗ ମଧ୍ୟ କରିଥାଏ, ଆଉ ପରମାତ୍ମାଙ୍କୁ ସ୍ମରଣ କରୁଥାଏ ଏବଂ ଆନନ୍ଦରେ ଜୀବନ ବିତାଉଥାଏ। ଏହି ମିଛ ମାୟା ସଂସାରର କୌଣସି ବିକାର ବା ଆବିଳତା ତାକୁ ସ୍ପର୍ଶ ସୁଦ୍ଧା କରିପାରୁନଥାଏ, କାରଣ ପରମାତ୍ମା ହିଁ ତାଙ୍କର ରକ୍ଷାକର୍ତ୍ତା ଭାବରେ ସବୁବେଳେ ଜାଗ୍ରତ ରହିଥାନ୍ତି। ମାୟା ବା ବିକାର ଆମକୁ ଦୁଃଖ ଦିଅନ୍ତି ନାହିଁ, ଏହାଦ୍ୱାରା ଦୁଃଖ ପାଇବାର ରାସ୍ତା ଦେଖାଇଥାନ୍ତି। ଫଳରେ ଆମ କର୍ମ ଏବଂ ବ୍ୟବହାର ଅନୁସାରେ ଆମେ ନିଜେ ନିଜର ଦୁଃଖକୁ ବରଣ କରିଥାଉ। ଠିକ୍ ସେହିପରି ପରମାତ୍ମା ଆମକୁ ସୁଖ ଦେଇନଥାନ୍ତି, ବରଂ ଆମର କର୍ମ ଓ ବ୍ୟବହାର ହିଁ ଆମକୁ ସୁଖ ପ୍ରାପ୍ତିର ପଥରେ ଅଗ୍ରସର କରାଇଥାଏ, କାରଣ ଏହାଦ୍ୱାରା ଆମେ ନିଜେ ନିଜର ସୁଖକୁ ସ୍ୱାଗତ କରିଥାଉ ଏବଂ ସୁଖ ଶାନ୍ତି ପାଇପାରିଥାଉ। ତେବେ ହେ ସୁଜ୍ଞାନୀ ଶ୍ରୋତାବନ୍ଧୁମାନେ, ଏବେ ଆପଣ ହିଁ ନିଜର ଦୁଃଖ ଓ ସୁଖ ପାଇଁ କର୍ମ ନିର୍ଦ୍ଧାରଣ କରନ୍ତୁ, କାରଣ ନିଜର ଦୁଃଖ ସୁଖ ପାଇବା ପଛରେ ନିଜର ହିଁ ହାତ ରହିଥାଏ। ଏଥିରେ କେହି ବି ଆମକୁ ରୋକି ପାରିବେ ନାହିଁ, ଏପରିକି ପରମାତ୍ମା ମଧ୍ୟ ନୁହେଁ। ମଣିଷ ଅଜ୍ଞାନବଶତଃ ଏହି ସୂକ୍ଷ୍ମ ବିଚାରକୁ ଜାଣି ଜାଣି ଅଣଦେଖା କରିଥାଏ, କାରଣ ମଣିଷ ଜୀବନରେ ଅଭ୍ୟାସ ଆମକୁ ଏହି ଦିଗରେ ଅଗ୍ରସର କରିଥାଏ। ଆମେ ଚାହିଁଲେ ମଧ୍ୟ ସଙ୍ଗେ ସଙ୍ଗେ ଏଥିରୁ ମୁକୁଳି ପାରିବା ନାହିଁ। ଆମେ ଆମର ଅଭ୍ୟାସ ଅନୁସାରେ ଆମ ଜୀବନର ସୀମା ନିର୍ଦ୍ଧାରଣ କରିଥାଉ ଏବଂ ସେ ଅନୁସାରେ କମ୍ଫର୍ଟ ଜୋନ୍ ମଧ୍ୟ ତିଆରି ହୋଇଥାଏ। ସେଥିରୁ ମୁକୁଳିବା ମୁସ୍କିଲ ଅଟେ, କିନ୍ତୁ ଅସମ୍ଭବ ନୁହେଁ। ଏଣୁ ଆଧ୍ୟାତ୍ମିକବାଦୀମାନେ ସହଜରେ ନିଜ କମ୍ଫର୍ଟ ଜୋନ୍କୁ ବଦଳାଇ ପାରିଥାନ୍ତି ଏବଂ ନିଜର ନୂତନ କମ୍ଫର୍ଟ ଜୋନ୍ ସୃଷ୍ଟି କରିପାରିଥାନ୍ତି, କିନ୍ତୁ ଭୋଗବାଦୀମାନେ ଏଥିପ୍ରତି ଧ୍ୟାନ ହିଁ ଦିଅନ୍ତି ନାହିଁ। ବରଂ ଯେତେବେଳେ ତାଙ୍କ ଦୁଃଖ ସୃଷ୍ଟି ହୋଇଥାଏ, ସେମାନେ ଏହା ମୋର କର୍ମଫଳ ବୋଲି ଭାବିଥାନ୍ତି ଏବଂ ଦୁଃଖ ଅଶାନ୍ତିରେ ଘାଣ୍ଟି ହୋଇଥାନ୍ତି। ଏତି ସୂକ୍ଷ୍ମ ଜ୍ଞାନ ହିଁ ତାଙ୍କ ପାଖରେ ନଥାଏ। ଏହା ହେଉଛି ଭୋଗବାଦୀ ଏବଂ ଆଧ୍ୟାତ୍ମିକବାଦୀ ମଧ୍ୟରେ ପ୍ରଭେଦ ମାତ୍ର। ଏଣୁ ସୁଖ ଶାନ୍ତି, ଆନନ୍ଦ, ସନ୍ତୁଷ୍ଟ ଜୀବନ ପ୍ରାପ୍ତି ପାଇଁ ଆମକୁ ଏହି ଆଧ୍ୟାତ୍ମିକତାର ସୂକ୍ଷ୍ମ ଜ୍ଞାନ ଭିତରେ ଏହି ପ୍ରାପ୍ତି ହୋଇଥାଏ। କିନ୍ତୁ କିଛି ଲୋକ ଅଛନ୍ତି ଆଧ୍ୟାତ୍ମିକବାଦୀ ନ ହୋଇ ମଧ୍ୟ ସୁଖ ଶାନ୍ତିରେ ଜୀବନ ବିତାଇଥାନ୍ତି, କାରଣ ସେମାନେ ସବୁବେଳେ ଅନ୍ୟର ସେବା କରନ୍ତି, ଅନ୍ୟର ମଙ୍ଗଳ ପାଇଁ କାମ କରିଥାନ୍ତି। ସେମାନେ ନିଜ ସୁକର୍ମ ଦ୍ୱାରା ହିଁ ତାଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହୋଇଥାଏ। ଏଣୁ ଏ ସୁଜ୍ଞାନୀଗଣ, ଜୀବନକୁ ଆନନ୍ଦମୟ ତଥା ଶାନ୍ତିମୟ କରି ଗଢ଼ିବା ପାଇଁ ଆଜିଠାରୁ ଆଧ୍ୟାତ୍ମିକ କର୍ମପଥର ପଥିକ ହୁଅନ୍ତୁ। ଦେଖିବି ଅବଶିଷ୍ଟ ଜୀବନ ନିଶ୍ଚୟ ମଧୁମୟ ତଥା ମଙ୍ଗଳମୟ ହୋଇ ଉଠିବ। ଆପଣମାନଙ୍କ ସୁଖ ଶାନ୍ତିର ଜୀବନ ପାଇଁ ପରମାତ୍ମାଙ୍କ ଠାରେ ମୋର ଏତିକି ପ୍ରାର୍ଥନା। ଓଁ ଶାନ୍ତି।